ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଅବକାରୀ କେନ୍ଦ୍ରୀୟ ଗୋଇନ୍ଦା ବିଭାଗକୁ ବଡ଼ ସଫଳତା। 310 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣେ ଗିରଫ। ଉକ୍ତ ଅଞ୍ଚଳ ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ଜଳେଶ୍ୱର ରାସ୍ତା ଦେଇ ଓଡ଼ିଶା ଭିତରକୁ ନିଶା କାରବାରର ଚେର ମାଡ଼ି ଚାଲିଛି। ଓଡ଼ିଶାର ଅବକାରୀ ଓ ପୋଲିସ ବିଭାଗର ସୀମାପାର ନିଶା ବେପାରଙ୍କର ମୁଣ୍ଡବିନ୍ଧା କାରଣ ପାଲଟିଛି। ପ୍ରତିଥର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନିଶା ଓ ବେପାରୀଙ୍କୁ ଗିରଫ କରାଯାଉଥିଲେ ମଧ୍ୟ କାରବାର ଥମିବାକୁ ନାଁ ଧରୁନାହିଁ। ଆଜି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ଅବକାରୀ ଓ ଜଳେଶ୍ୱର ଅବକାରୀ ଏବଂ ଜଳେଶ୍ୱର ପୋଲିସ ଶାସନବାଡ଼ ଗ୍ରାମରେ ଚଢ଼ାଉ କରି 310 ଗ୍ରାମ ବ୍ରାଉନ୍ ସୁଗାର ସହ ଉକ୍ତ ଅଞ୍ଚଳର କୁଖ୍ୟାତ ବ୍ୟବସାୟୀ ମୀର ରାହତ ମଲ୍ଲି ଅରଫ ମୁନ୍ନାର ଘର ଉପରେ ଚଢ଼ାଉ କରିଥିଲେ। ତେବେ ମୁନ୍ନାକୁ ନ ପାଇ ତା'ର ମାଆ ରମିନା ବେବାକୁ ଗିରଫ କରିଛି ଗୋଇନ୍ଦା ବିଭାଗ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।